ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଏଠି ଭଲରେ ଅଛି। ଆସନ୍ତୁ, ଆଜି ବନେଇବା ବିନା ପିଆଜ ରସୁଣର ଆଳୁ ଝୋଳ। ଆମେ ଆବଶ୍ୟକ ଅନୁଯାୟୀ ଆଳୁ ନେବା। ଆଳୁକୁ ଛୋଟ ଛୋଟ କରି କାଟିଦେବା। ଆଳୁକୁ କାଟି ସାରିଲା ପରେ ପାଣିରେ ରଖିଦେବା, ନହେଲେ ଆଳୁଟା ନାଲି ପଡ଼ିଯିବ। କ୍ୱାଣ୍ଟିଟି ଦେଇ ଟମାଟୋ ଟିକେ ନେଇଯିବା, ତାକୁ ଛୋଟ ଛୋଟ କରି କାଟିବା। ଟମାଟୋ ଆବଶ୍ୟକ ଥିଲା, 2ଟା ଟମାଟୋକୁ ଛୋଟ ଛୋଟ କରି କାଟିଛି, ଦେଖନ୍ତୁ ସାଙ୍ଗମାନେ। ଗୋଟେ କୁକରଟା ଗ୍ୟାସରେ ରଖିଲି। ଗରମ ହେଇସାରିଲା ପରେ ରିଫାଇନ୍ ତେଲ ଟିକେ ପକେଇବା। ତାପରେ ଜିରା ଟିକେ ଫୁଟେଇବା। ତାପରେ ଭୃସଙ୍ଗ ପତ୍ର ଟିକେ ପକେଇଦେବା। ତାପରେ ଗୋଟିଏ କଞ୍ଚା ଲଙ୍କାକୁ ଟିକେ ଟିକେ କରି କାଟିକି ପକେଇବା। କାଟିଥିବା ଟମାଟୋକୁ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେବା, ଢାଙ୍କି ଦେବା। ବିଲି ଗଲାଣି, ଏବେ ଆଲୁ ପକେଇବି।